ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ପୂର୍ବରୁ ସିପିଆଇ ର ଗଡ଼ କୁହାଯାଉଥିଲା, ପରେ ପରେ କଂଗ୍ରେସ ହାତକୁ ଯାଇଥିଲା ଏହି ନିର୍ବାଚନ ମଣ୍ଡଳୀ। 2014 ନିର୍ବାଚନରେ ବିଜେପି ପ୍ରଥମ ଥର ପାଇଁ ଏହି ସିଟ୍କୁ ଅକ୍ତିଆର କରିଥିଲା। ଗତ 2019ରେ ବିଜେଡିରୁ ସ୍ୱର୍ଗତ କେଶର ମହାନ୍ତି ଟିକେଟ୍ ପାଇ ବିଜୟୀ ହୋଇଥିଲେ। ଦୁଇ ଦଶନ୍ଧି ହେଲା ବ୍ରଜରାଜନଗରର ବିଧାନସଭା କ୍ଷେତ୍ରରେ ବିଜେପି ନିଜର ସାଂଗଠନିକ ସ୍ଥିତିକୁ ମଜବୁତ କରିଆସିଛି। ପ୍ରଥମ ଥର ଲାଗି ସିପିଆଇ ଓ କଂଗ୍ରେସର ଗଡ଼ରେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା 2014ରେ ବିଧାୟିକା ନିର୍ବାଚିତ ହୋଇଥିଲେ। 2019ରେ ବିଜେପି ହାତରୁ ଏହି ଆସନକୁ ବିଜେଡି ଛଡ଼ାଇ ନେଇଥିଲା। 2022 ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଅମାନତ ରାଇ ତୃତୀୟ ସ୍ଥାନକୁ ଖସିଥିଲେ। ଏବେ ପଦ୍ମ ଶିବିର ପୁଣି ଥରେ ବଳ ସାଉଁଟିବାର ପ୍ରୟାସ ଚଳାଇଛି। ନୂଆ ମୁହଁ ଏବଂ ପ୍ରାର୍ଥୀଙ୍କ ବ୍ୟକ୍ତିତ୍ୱ ଆଧାରରେ ବିଜୟ ସମ୍ଭାବନାକୁ ଗୁରୁତ୍ୱ ଦେଇ ନିର୍ବାଚନର ସମ୍ମୁଖୀନ ହେବାକୁ ପ୍ରସ୍ତୁତି ଚଳାଇଛି। 2022 ଉପନିର୍ବାଚନରେ ବିଜେଡିର ଅଳକା ମହାନ୍ତି ବିପୁଳ ଭୋଟ୍ରେ ବିଜୟୀ ହୋଇଥିଲେ। କଂଗ୍ରେସ ପ୍ରାର୍ଥୀ ବରିଷ୍ଠ ନେତା କିଶୋର ପଟେଲ ବିଜେଡିଠାରୁ ବଡ଼ ବ୍ୟବଧାନରେ ପରାଜିତ ହେଲେ ମଧ୍ୟ ବିଜେପିକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନ ଅକ୍ତିଆର କରିଥିଲେ। ହେଲେ ପରିସ୍ଥିତି ବଦଳିଛି, ରାଜନୈତିକ ସମୀକରଣ ଓ ଲୋକଙ୍କ ମୁଡ୍ ବି ବଦଳୁଛି। ଏଭଳି ସ୍ଥିତିରେ ବିଜେଡି 2019/2022 ଉପନିର୍ବାଚନ ପ୍ରଦର୍ଶନ ଦୋହରାଇବ, ଏଭଳି ଆକଳନ କରିବା ହେବ। ବିଜେପି ଆଶାୟୀମାନେ ଗଣ୍ଡରେ ବୁଲି ସମର୍ଥନ ଜୁଟାଇବାର ଲାଗି ପଡ଼ିଛନ୍ତି। ଏବେ ବିଜେପିରେ ବହୁ ଯୁବନେତା ପ୍ରାର୍ଥୀ ହେବା ଲାଗି ନିଜର ଲବି ଚଳାଇଥିବା ଦେଖାଯାଉଛି। ଦଳ ଭିତରେ ଭିନ୍ନ ଭିନ୍ନ ଗୋଷ୍ଠୀରେ ରହିଥିବା ଏହି ଆଶାୟୀମାନେ ଛକା ପଞ୍ଝାରେ ମାତିଛନ୍ତି। ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ତଥା ଶିକ୍ଷକ ନେତା କିଶୋର କୁମାର ମହାନ୍ତି, ସାଂସଦ ପ୍ରତିନିଧି ରଘୁନନ୍ଦନ ପଣ୍ଡା, ଯୁବନେତା ରାଧେଶ୍ୟାମ ପ୍ରଧାନ, ସୁଜିତ ସିଂ, ବିଶ୍ୱଜିତ ଷଡ଼ଙ୍ଗୀ, ପୀତାମ୍ବର ମିଶ୍ର ପ୍ରମୁଖ ଦଳୀୟ ଟିକେଟ୍ ଲାଗି ମୁଖ୍ୟ ଦାବିଦାର ବୋଲି ଚର୍ଚ୍ଚାରେ ରହିଛନ୍ତି। ବ୍ରଜରାଜନଗର ଭଳି ଆସନକୁ ହାତେଇବା ଲାଗି ଦଳୀୟ ରଣନୀତି ଆଗକୁ କିଭଳି ରହିବ ଓ ଦଳ କିଭଳି ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଉଛି ତାହାରି ଉପରେ ପ୍ରଦର୍ଶନ ନିର୍ଭର କରିବ। ବ୍ୟୁରୋ ରିପୋର୍ଟ, ଭାଇରାଲ ଝାରସୁଗୁଡ଼ା। ରଘୁନନ୍ଦନ ପଣ୍ଡା, ଦେଖନ୍ତୁ, ଗୋଟେ ବିଚାରଧାରାରେ ଭାରତୀୟ ଜନତା ପାର୍ଟିରେ ଆମେ ବହୁତ ଦିନରୁ ବହୁ ବର୍ଷରୁ ଆମେ କାମ କରିକି ଆସୁଛୁ ଏବଂ ସମାଜରେ ପ୍ରତିବଦ୍ଧତା ରଖିକିରି କାମ କରୁଛୁ, ଲୋକଙ୍କ ସମସ୍ୟା ସାଙ୍ଗରେ ଯୋଡ଼ି ଦେଇକିରି ରହୁଛୁ। ତା ସାଙ୍ଗେ ସାଙ୍ଗେ ଯେଉଁଟା ଆବଶ୍ୟକ ଅଛି ପ୍ରଶାସନିକ ସ୍ତରରେ କି ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଯେ ଲୋକ ସମସ୍ୟା ଯେଉଁଟା ରହୁଛି ତାକୁ କିଭଳିଆ ଢଙ୍ଗରେ ଉପସ୍ଥାପନ କଲେ ତାର ସମସ୍ୟା ସମାଧାନ ହେବ ସେ ଦାବି ସଂକ୍ରାନ୍ତରେ ଆମେ ଭାରତୀୟ ଜନତା ପାର୍ଟିର ଗୋଟେ ସକ୍ରିୟ କାର୍ଯ୍ୟକର୍ତ୍ତା ସ୍ୱରୂପ ନେଇକିରି ଆମେ ତାକେ ଅଗ୍ରାଧିକାର ଭିତରେ, ଯେହେତୁ ଆମର ଅଞ୍ଚଳରେ 67 ବର୍ଷ ହେଲା ହୀରାକୁଦ ନଦୀବନ୍ଧ ଯୋଜନାରେ ଲୋକ ଅଦ୍ୟାବଧି ସେମାନେ ତାଙ୍କର ସାମାଜିକ ନ୍ୟାୟ ପାଇନି, ଆମେ ସେମାନେ କହୁଛୁ ଯେ ତାଙ୍କର ଭିଟାମାଟି ହରାଇଲେ, ତାଙ୍କର ଘର ହରାଇଲେ, ତାଙ୍କର ଚାଷ ଜମି ହରାଇଲେ, ତାଙ୍କର ଜୀବିକା ହରାଇଲେ, ତେଣୁକରି ଆମେ ସେ ସନ୍ଦର୍ଭରେ ବାରମ୍ବାର ସ୍ୱର ଉତ୍ତୋଳନ କରିଛୁ ଏବଂ ବର୍ତ୍ତମାନ ବି ଆମେ ଚାହୁଁ ଯେ ସେଇଟା ରାଜ୍ୟ ସରକାର ବର୍ତ୍ତମାନ ଯେଉଁ କାମଟା ଟାଲଟୁଲ ନୀତି ରଖିଛନ୍ତି କିଛି କାଂଶରେ ସେ କାମ କରିଛନ୍ତି ଆମେ କହୁନାହୁଁ, ଯେ ମାନ୍ୟବର ସାଂସଦ ବି ସେଗୁଡ଼ା ଆମର ଦିଲ୍ଲୀ ଦରବାରରେ ସାଂସଦ ଗୃହରେ ଉଠାଇଲେ ଏବଂ ସେ କାର୍ଯ୍ୟ ତ୍ୱରାନ୍ୱିତ କରିବା କଥା, କିନ୍ତୁ ଯେଉଁଭଳିଆ ଢଙ୍ଗରେ ହେବା କଥା, ଯେଉଁଭଳିଆ କ୍ରିୟାଶୀଳ ହେବା କଥା, ଯେଉଁଭଳିଆ ଗତିଶୀଳ ହେବା କଥା ସେଇଟା ହେଇପାରିନାହିଁ। ତେଣୁ ଏବେ ବି ଆମର ଯେଉଁ ଲକ୍ଷ୍ମଣପୁର ବ୍ଲକ ତହସିଲ ଅଞ୍ଚଳଗତ ଯେଉଁଟା ଏରିଆ ଅଛି ସେ ଲୋକଙ୍କର ସମସ୍ୟା ଅଦ୍ୟାବଧି ସ୍ଥାୟୀ ପ୍ରତିକାର ହୋଇପାରିନାହିଁ, ଆମେ ସରକାରଙ୍କୁ ସେଇଟା ପୁନର୍ବାର ବି କହିବୁ, ନହେବା ଯାଏ ଆମେ ସେଟାକୁ ବଳବତ୍ତର ରଖିବୁ, ସେ ସମସ୍ୟାକୁ ଉପସ୍ଥାପନ କରି ରହୁଛୁ। ନିଶ୍ଚିତ ଭାବରେ ପ୍ରାଥମିକତା ଦେଇକରି ସେଇଟା କହିବୁ ଯେ ଆମର ଅଞ୍ଚଳରେ ବିସ୍ଥାପନ ସମସ୍ୟାର ସ୍ଥାୟୀ ସମାଧାନ ଏବଂ ଯେଉଁଟା ଅଣରାଜସ୍ୱ ଗ୍ରାମ ଗୁଡ଼ାକ ସେମାନଙ୍କର ରାଜସ୍ୱ ଗ୍ରାମ କେମିତି ହେବ ତାହାର ଲାଗି ବଦ୍ଧପରିକର ହେଇକି ଭାବରେ କାମ କରିବୁ। ଏବେ ଦେଖନ୍ତୁ ପାଣି ସମସ୍ୟା ଆସିଯିବ ବହୁତ ଶୀଘ୍ର, ଖରାଦିନ ଆସିଯିବ, ଯେତେ ଚେଷ୍ଟା କଲେ ବି ସେଇଟା ସରକାରଙ୍କର ଅଧୀନରେ କାର୍ଯ୍ୟକାରୀ ହେଲେ ବି ସେ ପିଇବା ପାଣି ସମସ୍ୟା ରହିଯାଇଛି ହେଇପାରୁନାହିଁ, ଏଇଥିପାଇଁ ଆମେ ଆମ ଅଞ୍ଚଳ କଥା ନ ଉଠେଇବୁ ତା କିଏ ଉଠେଇବ। ଦେଖନ୍ତୁ, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ 2 ମ୍ୟୁନିସିପାଲିଟି ଏବଂ 38 ପଞ୍ଚାୟତକୁ ନେଇ ଗଠିତ, ଏଇଟା ଗୋଟେ ବହୁତ ବଡ଼ ଏରିଆ ଆଉ ସେଇଟା ହେଉଛି ଗୋଟେ ସମସ୍ୟାର ନିର୍ବାଚନ ମଣ୍ଡଳୀ, ନାହିଁ ନଥିବା ଦୁଃଖ ଯନ୍ତ୍ରଣା ସେଠିକାର ଅଧିବାସୀମାନେ ଭୋଗ କରୁଛନ୍ତି, ଅନେକ ଗୁଡ଼ିଏ ସମସ୍ୟା ରହିଛି। ପ୍ରଶାସନିକ ଦୃଷ୍ଟିରୁ ଯଦି ପ୍ରଥମେ ଆମେ ଦେଖିବାକୁ ଯିବା ତାହେଲେ ଏତେ ବଡ଼ ଏରିଆଟାକୁ କଣ୍ଟ୍ରୋଲ କରିବା ପାଇଁ
निश्चित भाव में आम गोटे सब डिविजन जो अच्छी से सब डिविजन भाग करदे कथा लखनपुर को गोटे स्वतंत्र सब डिविजन जदि कर दि जाता एवं लखनपुर जो 38टा पंचायत अच्छी नहीं करी आम तीन टा ब्लॉक कर दि जाता तो प्रशासनिक दृष्टि बहुत भल हाँ लोक मैंने जो असुविधा पाँच से असुविधार सम्मुखीन से हे ना बोली मोर आशा द्वितीय है से जो दादन समस्या रही एबे भी सेठिकार लोक मैंने विभिन्न अंचल को आंध्र प्रदेश को जामर छत्तीसगढ़ को जाने दादन खटापी आमर एटी खणी खादान एत भर्ती ही रही सत्वे अनेक गुड़े इंडस्ट्री थी सत्वे बाहर अंचल लोक आसिक कम कर अथच आमर एठिकार लोक बाहर को जाम करने याठ बड़ दुखर कथा कि न थपे बर्तमान पर्यंत 19 खंड मौजा जो रही सेठिकार पाने बहुत टैलेंटेड पिला किंतु से माने जाउचंती बरगढ़ जिला को पाठ पढ़ापन्न जिला को पाठ पढ़ाई जाऊँच से आम गोटे सरकारी डिग्री कॉलेज तैयारी कराते सरकार तरफ जदि गोटे डिग्री कॉलेज हाँ सीटी जो टैलेंटेड छुआ मैंने अच्छा से मूँ बाहर को जवाब पड़ता जो क्रेडिटा से जो बरगढ़ जिले जाने टपर हो क्रेडिटा आम झारसुगुड़ा जिला को मिल पारंता किंतु सेटा वर्तमान पर्यंत सरकार नजर आसुना सेठी गोटे बालिका विद्यालय निहाती दरकार आम 19 खंड मौजारे गोटे आईटीआई बा पॉलिटेक्निक विद्यालय जदि गोटे सेठी स्थापन करा जानता ताले सी अंचल जो युवक युवती माने अछंती से माने कर्मसंस्थान निश्चित भाव सहजरे पाई पारंते तापरे रही आमर बंध विस्थापित हीराकुद बंध विस्थापित जो समस्या रही विस्थापित समस्या रही 77 वर्ष होलानी वर्तमान पर्यंत से समस्या को समाधान करा जाए ना सरकार पर सरकार अनेक एमएलए सेठी विधानसभा को निर्वाचित हेले किंतु से जो समस्या रही से समस्या को वर्तमान पर्यंत समाधान करा जाए ना जो मैंने सुविधा पाई जो मैंने सुविधा पाई से आज पर्यंत से भाया असुविधा रही तो ये जो समस्या गुड़ाक आम जब चाहते सेटा निश्चित भाव दूरीकरण हो पारंता। श्री जगदम्बा ज्वेलर्स एन एक्सक्लूसिव शोरूम फॉर 100% हॉलमार्क ज्वेलरी आई कैचिंग डिजाइन विथ 100% प्योरिटी गारंटीड गेट अट्रैक्टिव डिस्काउंट्स ऑन मेकिंग चार्जेस ऑफ गोल्ड एंड सिल्वर ऑर्नमेंट्स विजिट आवर स्टोर टुडे श्री जगदम्बा ज्वेलर्स मेन रोड Jharsuguda. We are also available for you in Sai Bihar Road, Sundargarh.